ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେବେ। ପବିତ୍ର ଚନ୍ଦନ ଯାତ୍ରା, ଯାହାକୁ ମହାପ୍ରଭୁ ଲର୍ଡ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ଏହା ଭକ୍ତି ଓ ପରମ୍ପରାର ଏକ ଅଦ୍ଭୁତ ଉତ୍ସବ। ଏହି ଯାତ୍ରା ଆରମ୍ଭ ହୁଏ ଭୋଗ ଓ ଚନ୍ଦନ ଅଧିବାସ ନୀତିରୁ, ଯେଉଁଠାରେ ପ୍ରଭୁଙ୍କୁ ଚନ୍ଦନ ଓ ପୁଷ୍ପରେ ସଜାଯାଏ। ଏହି ଦିବ୍ୟ ନୀତିରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କୁ ସୁନ୍ଦର ଭାବେ ଅଳଙ୍କୃତ କରାଯାଏ। ଏହାପରେ ଆସେ ସବୁଠାରୁ ଆକର୍ଷଣୀୟ ଅଂଶ, ଚାପ ଖେଳ। ପୁରୀର ପବିତ୍ର ନରେନ୍ଦ୍ର ପୋଖରୀରେ ପ୍ରଭୁଙ୍କ ପ୍ରତିନିଧି ଦେବତାମାନେ, ନୌକା ଭେଦୀ ଦେବତାମାନେ ନୌକା ଭ୍ରମଣ କରନ୍ତି। ଏହି ନୌକା ଭ୍ରମଣକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠାକୁ ଭିଡ଼ କରନ୍ତି। ପାଣି ଉପରେ ଏହି ଦିବ୍ୟ ଦୃଶ୍ୟ ମନକୁ ଏକ ଅଲଗା ଶାନ୍ତି ଦେଇଥାଏ। ଏହି ଚନ୍ଦନ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରୀଷ୍ମତାପରୁ ପ୍ରଭୁଙ୍କୁ ଶୀତଳତା ଦେବା। ଏହିପାଇଁ ଚନ୍ଦନ ଲଗାଯାଏ ଓ ଜଳକ୍ରୀଡ଼ା କରାଯାଏ। ଏହି ଉତ୍ସବ ପାଇଁ ପୂର୍ବରୁ ବହୁତ ପ୍ରସ୍ତୁତି ହୁଏ। ନୌକା ସଜାଯାଏ, ପାଣିକୁ ପବିତ୍ର କରାଯାଏ ଓ ସମଗ୍ର ପରିବେଶକୁ ଭକ୍ତିମୟ କରାଯାଏ। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସଂସ୍କୃତି ଓ ଭକ୍ତିର ଜୀବନ୍ତ ଉଦାହରଣ। ଆଜ୍ଞା हरि बोल मणिमा हंस दीटा पहरुछ। ଟିକେ